प्रातःस्मरणम् कराग्रे वसते लक्ष्मी करमध्ये सरस्वती कराग्रे वसते लक्ष्मी करमध्ये सरस्वती करमूले तु गोविन्दः प्रभाते करदर्शनम् समुद्रवसने देवी पर्वतस्तनमण्डले विष्णुपत्नि नमस्तुभ्यं पादस्पर्शं क्षमस्व मे ब्रह्मा मुरारिस्त्रिपुरान्तकारी भानुशशी भूमिसुतो बुधश्च गुरुश्च शुक्रः शनिराहुकेतवः कुर्वन्तु सर्वे मम सुप्रभातम् सनत्कुमारः सनकः सनन्दनः सनातनोऽप्यसुरिपिङ्गलौ च सप्तस्वरा सप्तरसातलानि कुर्वन्तु सर्वे मम सुप्रभातम् सप्तार्णवा सप्तकुलाचलाश्च सप्तर्षयो द्विपवनानि सप्त भूरादिकृत्वा भुवनानि सप्त कुर्वन्तु सर्वे मम सुप्रभातम् पृथ्वी सगन्धा सरसास्तथापः स्पर्शी च वायुर्ज्वलनं च तेजः नभः सशब्दं महता सहैव कुर्वन्तु सर्वे मम सुप्रभातम् प्रातः स्मरणमेतद्यो विदित्वादरतः पठेत् स सम्यक् धर्मनिष्ठः स्यात् संस्मृताखण्ड भारतः भारतमाता की जय। ब्रह्मणा द्वितीय श्रेणी आजर ए गणित कालांशर आम 200 रु 200 अनेश्वत पर्यंत जो संख्या संबंधे आलोचना करुले संबंधे आउ टे अधिक आलोचना करवा विभिन्न प्रकार प्रश्न संबंधे आम आगु आलोचना कर सारी आज तार पुनराभ्यास कहले भूल हम ना जहाँ आम करके मन पक प्रसंगे तुम बहर गोटे अभ्यास कार्य अभ्यास कार्य तीन से प्रथम प्रश्न अच्छे संख्या गुड़ी आरोह क्रम सजाई देख पिले आरोह क्रम जहाँ ऊर्ध क्रम से सान रु बड़ क्रम आरोह क्रम आरोह साधारण भाषा आरोह कहले ऊपरक जावा अवरोह कहले तलक खसवा तेणु आरोह क्रम अर्थात सान रु बड़ क्रम संख्या गुड़ी सजाइवा संख्या गुड़ी सजाइबार प्रणाली आम जाचे प्रथम संख्यार अंक मान गणवा जदि अंक संख्या सामान थाए तेब बाम पटर अंक गुड़ी तुलना कर क्रमश आगक जावा तेल यही संख्या गुड़िक प्रथम पढ़ी दियो 249 287 211 236 281 वर्तमान यही संख्या गुड़ी आरोह क्रम सजाइबापी हेले प्रथम संख्यार अंक मान गणवा यठा देख पे समस्त संख्या तीन अंक विशिष्ट अच्छे अर्थात एकक स्थान दशक स्थान और शतक स्थान तीन अंक विशिष्ट संख्या अच्छे तेणु बाम पटर संख्या गुड़ी तुलना करवा बाम पटर स्थानी हूँ शतक स्थान एवं प्रत्येक संख्यार देख शतक स्थान दुई अच्छी तेणु आम दशक स्थान को तुलना कर बड़ स्थान निर्णय करवा दशक स्थान गुड़िक देख तीन आठ एक तीन आठ आम आरोह क्रम लिखा सान रु बड़ क्रम लिखा तेल सबुठ सान अंक यठार एक अच्छे दशक स्थान तेणु 211 सबुठ सान संख्या हे तेणु प्रथम लिखा परवर्ती तीन दुईटी संख्यार दशक स्थान अच्छी तेणु से संख्या दुईटर एकक स्थान को तुलना करवा गोटिकर छ गोटिकर न तेणु छ सान तेणु 236 ताठ बड़ 249
ପରବର୍ତ୍ତୀ ଦେଖ ଦଶକ ସ୍ଥାନରେ ଆଠ ଦୁଇଟି ସଂଖ୍ୟାର ଅଛି, 281, 287। ସେଠି ମଧ୍ୟ ଏକକ ସ୍ଥାନକୁ ଦେଖି 281 ସାନ ଏବଂ 287 ବଡ଼, ସେହି ଅନୁସାରେ ଆମେ ସଜାଇ ପାରିବା। ଏହିଭଳି ପରବର୍ତ୍ତୀ ପ୍ରଶ୍ନକୁ ଦେଖ, 267, 298, 213, 246, 284। ଏଠାରେ ମଧ୍ୟ ପ୍ରତ୍ୟେକ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ବର୍ତ୍ତମାନ ଦଶକ ସ୍ଥାନକୁ ତୁଳନା କରିବା, 6, 9, 1, 4, 8 ଏହାକୁ ଯଦି ଆମେ ସାନରୁ ବଡ଼ କ୍ରମେ ସଜାଇବା, 1, 4, 6, 8, 9 ସେହି ଅନୁସାରେ ଦଶକ ସ୍ଥାନରେ ଏହି ଅଙ୍କ ଗୁଡ଼ିକ ଥିବା ସଂଖ୍ୟା ଗୁଡ଼ିକ ସେହିଭଳି ସଜାଇଦେବା। 213 ସବୁଠାରୁ ସାନ, ତାଠାରୁ ବଡ଼ 246, ତାଠାରୁ ବଡ଼ 267, ତାଠାରୁ ବଡ଼ 284 ଏବଂ ସବୁଠାରୁ ବଡ଼ 298। ଇଏ ହେଉଛି ଆରୋହ କ୍ରମରେ ସଜାଇବା। ଏହି ସଂଖ୍ୟା ଗୁଡ଼ିକ ପଢ଼ିଦିଅ, 208, 201, 231, 286। ଏ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଅଛି ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ଦଶକ ସ୍ଥାନ ଦେଖ, 0, 0, 3, 4, 8 ଶୂନ ସବୁଠାରୁ ସାନ, ପୁଣି 0 ଦୁଇଟି ସଂଖ୍ୟାରେ ଅଛି, ତେଣୁ ଏକକ ସ୍ଥାନକୁ ଦେଖ, 8, 1, 1 ସାନ, ତେଣୁ 201 ସବୁଠାରୁ ସାନ ହେବ। ପରବର୍ତ୍ତୀ ତାଠାରୁ ବଡ଼ 208, ତା ପରବର୍ତ୍ତୀ 231, ତାଠାରୁ ବଡ଼ 245 ଏବଂ ସବୁଠାରୁ ବଡ଼ 286 ହେବ। ଏହି ପ୍ରଶ୍ନଟିକୁ ଦେଖ, 276, 224, 235, 248, 296। ଏଠି ସବୁଯାକ ସଂଖ୍ୟା ମଧ୍ୟ ତିନି ଅଙ୍କ ବିଶିଷ୍ଟ ଅଛି ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନ। ଆମେ ଦଶକ ସ୍ଥାନକୁ ଦେଖିବା, 7, 2, 3, 4, 9 ଆକୁ ଯଦି ସାନରୁ ବଡ଼ କ୍ରମେ ସଜାଇବା ସେହିଭଳି ହେବ, 2, 3, 4, 7, 9 ଏବଂ ଦଶକ ସ୍ଥାନରେ ଏହି ସଂଖ୍ୟା ଗୁଡ଼ିକ, ଏହି ଅଙ୍କ ଗୁଡ଼ିକ ଥିବା ସଂଖ୍ୟା ଗୁଡ଼ିକୁ ସଜାଇଦେବା। 2 ଥିବା ଦଶକ ସ୍ଥାନର ସଂଖ୍ୟାଟି ହେଉଛି 224, ତାଠାରୁ ବଡ଼ ହେବ 235, ତାଠାରୁ ବଡ଼ 248, ତାଠାରୁ ବଡ଼ 276 ଏବଂ ସବୁଠାରୁ ବଡ଼ 296 ହେବ। ଏହି ପ୍ରଶ୍ନଟିକୁ ଦେଖ, 212, 221, 231, 252, 291। ଏଠି ମଧ୍ୟ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ଦଶକ ସ୍ଥାନକୁ ତୁଳନା କଲେ ସଂଖ୍ୟା ଗୁଡ଼ିକ ହେଉଛି 1, 2, 3, 5, 9 ଆକୁ ସାନରୁ ବଡ଼ କ୍ରମେ ସଜାଇଲେ 1, 2, 3, 5, 9 ହିଁ ହେବ। ଅର୍ଥାତ୍ ଯେଉଁ କ୍ରମରେ ଲେଖାଯାଇଛି ତାହା ଉର୍ଦ୍ଧ୍ୱ କ୍ରମରେ ହିଁ ଲେଖାଯାଇଛି, ଆରୋହ କ୍ରମରେ ହିଁ ଲେଖାଯାଇଛି, ଅର୍ଥାତ୍ 212, 221, 231, 252 ଏବଂ 291। ପରବର୍ତ୍ତୀ ପ୍ରଶ୍ନ ହେଉଛି ଅବରୋହ କ୍ରମରେ ସଜାଇ ଲେଖ। ପିଲେ ଆରୋହ କ୍ରମର ଠିକ ବିପରୀତ, ଠିକ ଓଲଟା ହେଉଛି ଅବରୋହ କ୍ରମ। ଅବରୋହ କ୍ରମ ବା ଅଧକ୍ରମ ଅର୍ଥାତ୍ ବଡ଼ରୁ ସାନ ସଜାଇବା। ସବୁଠାରୁ ବଡ଼ ସଂଖ୍ୟାଟି ପ୍ରଥମେ ଲେଖିବା, ସେହି ଅନୁସାରେ କ୍ରମଶଃ କମେଇ କମେଇ ଆସି ସବୁଠାରୁ ସାନ ସଂଖ୍ୟାଟି ଶେଷରେ ଲେଖିବା। ପ୍ରଶ୍ନଟିକୁ ପଢ଼, 212, 271, 224, 228, 256। ଏଠି ମଧ୍ୟ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ଦଶକ ସ୍ଥାନ ଦେଖ, 1, 7, 2, 2, 5 ସବୁଠାରୁ ବଡ଼ ଅଙ୍କ ମଧ୍ୟରେ 7 ଅଟେ, ତେଣୁ 271 ସବୁଠାରୁ ବଡ଼, ତାଠାରୁ ସାନ ଅଙ୍କ 5 ଅଟେ, ଯାହା ଦଶକ ସ୍ଥାନରେ ଯେଉଁ ସଂଖ୍ୟାର 5 ଅଛି ତାହା ହେଉଛି 256, ଠାରୁ ସାନ ହେବ 228। 224, 228 ଉଭୟ ସଂଖ୍ୟାର ଦଶକ ସ୍ଥାନରେ 2 ଅଛି, ତେଣୁ ଏକକ ସ୍ଥାନକୁ ଦେଖି ଆମେ ଜାଣିପାରୁଛେ 228 ଏବଂ ତାଠାରୁ ସାନ 224 ଏବଂ ସବୁଠାରୁ ସାନ 212। ଏହି ସଂଖ୍ୟା ଗୁଡ଼ିକୁ ପଢ଼ିଦିଅ, 291, 214, 258, 243, 226। ଏଠି ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ, ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ଦଶକ ସ୍ଥାନ ଦେଖ, 9, 1, 5, 4, 2 ଆକୁ ଆମେ ଅଧକ୍ରମରେ ସଜାଇବା, ଅର୍ଥାତ୍ 9 ସବୁଠାରୁ ବଡ଼, 9, 5, 4, 2, 1 ତାକୁ ସଜାଇଦେଲେ ସଂଖ୍ୟା ଗୁଡ଼ିକ ସେହି ଅନୁସାରେ 291 ସବୁଠାରୁ ବଡ଼, ତାଠାରୁ ସାନ 258, ତାଠାରୁ ସାନ 243, ତାଠାରୁ ସାନ 226 ଏବଂ ସବୁଠାରୁ ସାନ 214 ହେବ। ଏହି ପ୍ରଶ୍ନଟିକୁ ଦେଖ, 252, 253, 287, 293, 243। ଏଠି ମଧ୍ୟ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ 2 ଅଛି। ଦଶକ ସ୍ଥାନ ଦେଖ, 5, 5, 8, 9, 4 ଏକ ଅଧକ୍ରମରେ ସଜାଇଲେ 9, 8, 5, 5, 4 ହେବ। 5 ଦୁଇଟି ସ୍ଥାନରେ ଅଛି, ସେଠି ଟିକେ ଚିନ୍ତା କରିବାର ଅଛି ଏକକ ସ୍ଥାନକୁ ଦେଖି, ନହେଲେ ତ ଦଶକ ସ୍ଥାନରେ 9 ଥିବା ସଂଖ୍ୟା 293 ସବୁଠାରୁ ବଡ଼, ତାଠାରୁ ସ୍ଥାନ 287। 5 ଯେଉଁ ଦୁଇଟି ସଂଖ୍ୟାର ଅଛି, ଏକକ ସ୍ଥାନରେ ଗୋଟିଏ ସଂଖ୍ୟାର 2, ଗୋଟିଏ ସଂଖ୍ୟାର 3, ତାର 253 ତାପରେ ଲେଖିବା, ତାଠାରୁ ସ୍ଥାନ 252 ଏବଂ ସବୁଠାରୁ ସ୍ଥାନ 243 ହେବ। ଏହି ପ୍ରଶ୍ନଟିକୁ ଦେଖ, 287, 296, 229, 214, 208।
ଏଠି ମଧ୍ୟ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ସପ୍ତକ ସ୍ଥାନରେ ଦୁଇ ଅଛି। ଦଶକ ସ୍ଥାନ ଗୁଡ଼ିକ ତୁଳନା କର ଆଠ ନଅ ଦୁଇ ଏକ ଶୂନ ଅଧକ୍ରମରେ ସଜେଇ ଦିଅ ନଅ ଆଠ ଦୁଇ ଏକ ଶୂନ ସେହି ଅନୁସାରେ ସଂଖ୍ୟା ଗୁଡ଼ିକ ଲେଖିଦିଅ ଦୁଇଶହ ଛୟାନବେ ଦୁଇଶହ ସତାଅଶୀ ଦୁଇଶହ ଅଣତିରିଶ ଦୁଇଶହ ଚଉଦ ଦୁଇଶହ ଆଠ। ଏହି ପ୍ରଶ୍ନଟିକୁ ଦେଖ ଦୁଇଶହ ଛତିଶ ଦୁଇଶହ ସତଚାଳିଶ ଦୁଇଶହ ଚଉଦ ଦୁଇଶହ ପଇଁତିରିଶ ଦୁଇଶହ ଏକାନବେ ଏଠି ମଧ୍ୟ ସମସ୍ତ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ଏବଂ ସମସ୍ତ ସଂଖ୍ୟାର ଶତକ ସ୍ଥାନରେ ଦୁଇ ଅଛି। ଦଶକ ସ୍ଥାନ ଦେଖ ତିନି ଚାରି ଏକ ତିନି ନଅ ଅଧକ୍ରମରେ ସଜାଇବା ନଅଟା ସବୁଠାରୁ ବଡ଼ ତେଣୁ ଦୁଇଶହ ଏକାନବେ ସବୁଠାରୁ ବଡ଼ ଦୁଇଶହ ସତଚାଳିଶ ତାପରେ ସାନ ଏବଂ ଦୁଇଶହ ଛତିଶ ଦୁଇଶହ ପଇଁତିରିଶ ଦୁଇଶହ ଚଉଦ ଏଇଭଳି ଆମେ ଅଧକ୍ରମରେ ବା ଅବରୋହ କ୍ରମରେ ସଂଖ୍ୟା ଗୁଡ଼ିକୁ ସଜାଇ ଲେଖିପାରିବା। ବର୍ତ୍ତମାନ ପ୍ରଶ୍ନ ପଢ଼ି ଉତ୍ତର ମୌଖିକ ଭାବରେ ଦେବା ଏବଂ ଯେଉଁ ଉତ୍ତରଟି ନିର୍ଣ୍ଣୟ କଲେ ତାକୁ କେବଳ ଖାତାରେ ଲେଖିବା। ଦୁଇଶହରୁ ତିନିଶହ ମଧ୍ୟରେ କେତୋଟି ସଂଖ୍ୟାରେ ଏକକ ଘରେ ପାଞ୍ଚ ଅଛି? ପିଲେ ଦୁଇଶହ ପରବର୍ତ୍ତୀ ସଂଖ୍ୟା ଯାହାର ଏକକ ସ୍ଥାନରେ ପାଞ୍ଚ ଆସିବ ତାହା ହେଉଛି ଦୁଇଶହ ପାଞ୍ଚ। ଏହିଭଳି ଦୁଇଶହ ପାଞ୍ଚ ଦୁଇଶହ ପନ୍ଦର ଦୁଇଶହ ପଚିଶ ଦୁଇଶହ ପଇଁତିରିଶ ଦୁଇଶହ ପଇଁଚାଳିଶ ଦୁଇଶହ ପଞ୍ଚାବନ ଦୁଇଶହ ପଞ୍ଚଷଠି ଦୁଇଶହ ପଞ୍ଚସ୍ତରୀ ଦୁଇଶହ ପଞ୍ଚାଅଶୀ ଦୁଇଶହ ପଞ୍ଚାନବେ ଦଶଟି ସଂଖ୍ୟାରେ ଏକକ ସ୍ଥାନରେ ପାଞ୍ଚ ଆସିବ। ଦୁଇଶହର ଚାରିଟି ନିକଟତମ ସଂଖ୍ୟା କହିବା। ପିଲେ ନିକଟତମ କହିଲେ ଆଗକୁ ଦୁଇଟି ପଛକୁ ଦୁଇଟି, ଦୁଇଶହର ପରବର୍ତ୍ତୀ ଦୁଇଟି ସଂଖ୍ୟା ଏବଂ ଦୁଇଶହର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା। ଦୁଇଶହର ପରବର୍ତ୍ତୀ ଦୁଇଟି ସଂଖ୍ୟା ଦୁଇଶହ ଏକ ଓ ଦୁଇଶହ ଦୁଇ ଏବଂ ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଶହେ ଅନେଶତ ଓ ଶହେ ଅଠାନବେ ହେବ। ଦୁଇଶହର ପରବର୍ତ୍ତୀ ଚାରିଟି ନିକଟତମ ସଂଖ୍ୟା କୁହ। ପରବର୍ତ୍ତୀ ସଂଖ୍ୟା କହିଲେ ଦୁଇଶହ ଏକ ଦୁଇଶହ ଦୁଇ ଦୁଇଶହ ତିନି ଓ ଦୁଇଶହ ଚାରି। ଦୁଇଶହର ପୂର୍ବବର୍ତ୍ତୀ ଚାରିଟି ନିକଟତମ ସଂଖ୍ୟା ଶହେ ଅନେଶତ ଶହେ ଅଠାନବେ ଶହେ ସତାନବେ ଶହେ ଛୟାନବେ। ଦୁଇଶହ ଚଉତିରିଶରେ ଦୁଇ ଓ ତିନି ମଧ୍ୟରେ କାହାର ମୂଲ୍ୟ ବେଶୀ ଓ କେତେ ବେଶୀ? ଦୁଇ ଓ ତିନି ଦୁଇ ଅଛି ଶତକ ସ୍ଥାନରେ ତାର ମୂଲ୍ୟ ଦୁଇଶହ, ତିନି ଅଛି ଦଶକ ସ୍ଥାନରେ ତାର ମୂଲ୍ୟ ତିରିଶ। ଦୁଇଶହ ତ ତିରିଶ ଠାରୁ ବଡ଼ ତେଣୁ ଶତକ ସ୍ଥାନରେ ଥିବା ଦୁଇର ମୂଲ୍ୟ ଅଧିକ। କେତେ ଅଧିକ? ଦୁଇଶହରୁ ତିରିଶ ବିୟୋଗ କରି ଶହେ ସତୁରି ଅଧିକ ବୋଲି ଆମେ ଲେଖିପାରିବା। ଦୁଇଶହରୁ ଦୁଇଶହ ଚାଳିଶ ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଦୁଇଶହରୁ ଦୁଇଶହ ଚାଳିଶ ପର୍ଯ୍ୟନ୍ତ କହିଲେ ଦୁଇଶହ ଚାଳିଶରୁ ଦୁଇଶହ ବିୟୋଗ କଲେ ଚାଳିଶ ହେବ ଏବଂ ଏକ ଯୋଗ କରିବା ଅର୍ଥାତ୍ ଏକଚାଳିଶଟି ସଂଖ୍ୟା ଅଛି। ଦୁଇଶହ କୋଡ଼ିଏରୁ ଦୁଇଶହ ଷାଠିଏ ମଧ୍ୟରେ କେତୋଟି ସଂଖ୍ୟା ଅଛି? ଏଠାରେ ଦୁଇଶହ କୋଡ଼ିଏ ଦୁଇଶହ ଷାଠିଏରୁ ଦୁଇଶହ କୋଡ଼ିଏ ବିୟୋଗ କଲେ ଚାଳିଶ ହେବ। ମଧ୍ୟରେ ଥିବାରୁ ଆମେ ଚାଳିଶରୁ ଏକ ବିୟୋଗ କରି ଅଣଚାଳିଶ ଉତ୍ତର ଲେଖିବା। ଶତକ ଘରେ ଦୁଇ ଥାଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଆମେ ଜାଣିଛେ ଶତକ ସ୍ଥାନରେ ଦୁଇ ଥିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଶହରୁ ଆରମ୍ଭ ଦୁଇଶହ ଅନେଶତରେ ଶେଷ ତେଣୁ ବୃହତ୍ତମ ସଂଖ୍ୟାଟି ଦୁଇଶହ ଅନେଶତ ହେବ। ସେହିଭଳି ଶତକ ଘରେ ଦୁଇ ଓ ଦଶକ ଘରେ ତିନି ଥାଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ଶତକ ସ୍ଥାନରେ ଦୁଇ ଅର୍ଥାତ୍ ଦୁଇଶହ, ଦଶକ ସ୍ଥାନରେ ତିନି ଅର୍ଥାତ୍ ତିରିଶ। ଏକକ ସ୍ଥାନରେ ବୃହତ୍ତମ ଅଙ୍କ ଆମେ ଲେଖିବା। ଏକକ ସ୍ଥାନଟି ଆମକୁ ଲେଖିବାକୁ କୁହାଯାଇଛି, ବୃହତ୍ତମ ସଂଖ୍ୟା କହିଥିଲେ ଏକ ସ୍ଥାନରେ ନ ଲେଖିବା। ଦୁଇଶହ ଅଣଚାଳିଶ ହେବ ବୃହତ୍ତମ ସଂଖ୍ୟା ଯାହାର ଶତକ ସ୍ଥାନରେ ଦୁଇ ଓ ଦଶକ ସ୍ଥାନରେ ତିନି ଅଛି ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏକକ ଘରେ ପାଞ୍ଚ ଓ ଶତକ ଘରେ ଦୁଇ ଥାଇ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଟିକେ ଦୁଇଟି ସ୍ଥାନ ଦିଆଯାଇଛି, ତିନି ଅଙ୍କ ମଧ୍ୟରୁ ଗୋଟିଏ ସ୍ଥାନ ଫାଙ୍କା ଅଛି। ଏକକ ସ୍ଥାନ ଦିଆଯାଇଛି ପାଞ୍ଚ, ଶତକ ସ୍ଥାନ ଦିଆଯାଇଛି ଦୁଇ। ବୃହତ୍ତମ ସଂଖ୍ୟା ଲେଖିବା, ଦଶକ ସ୍ଥାନଟି ଫାଙ୍କା ଅଛି ତେଣୁ ଦଶକ ସ୍ଥାନରେ ବୃହତ୍ତମ ଅଙ୍କ ଲେଖିଦେବା। ବୃହତ୍ତମ ଅଙ୍କ ହେଉଛି ନଅ ତେଣୁ ଉତ୍ତର ହେବ ଦୁଇଶହ ପଞ୍ଚାନବେ। ଏଇଭଳି ଆମେ ଆଜିର ଏହି କାଳାଂଶରେ ବିଭିନ୍ନ ପ୍ରକାର ପ୍ୟାଟର୍ନ ବିଷୟରେ ଆଲୋଚନା କଲେ, ଆରୋହ କ୍ରମ ଅବରୋହ କ୍ରମରେ ସଂଖ୍ୟାକୁ ସଜାଇବା ସହିତ ବିଭିନ୍ନ ପ୍ରଶ୍ନର ମୌଖିକ ସମାଧାନ ମଧ୍ୟ କଲେ। ଏହି ପ୍ରସଙ୍ଗରେ ତୁମେ ତୁମକୁ ଗଣିତ ବହିର ଥିବା ଅଠର ପୃଷ୍ଠା ଉଣେଇଶ ପୃଷ୍ଠା ଓ କୋଡ଼ିଏ ପୃଷ୍ଠାର ଅଭ୍ୟାସ କାର୍ଯ୍ୟ ତିନି ଏକ ନମ୍ବରରୁ ତିନି ନମ୍ବର ପର୍ଯ୍ୟନ୍ତ କରିବା ସହ ଗୋଟେ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିବ। ଦୁଇଶହ ଦୁଇଶହ ପର୍ଯ୍ୟନ୍ତ ସଂଖ୍ୟାକୁ ନେଇ ଗୋଟେ ସଂଖ୍ୟା ଚାର୍ଟ ପ୍ରସ୍ତୁତ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ। ಯಂ ವೈದಿಕ ಮಂತ್ರ ದೃಶ ಪುರಾಣ ಯಂ ವೈದಿಕ ಮಂತ್ರ ದೃಶ ಪುರಾಣ ಇಂದ್ರಂ ಯಮಂ ಮಾತರಿಶ್ವಾನಮಾಹುಃ ವೇದಾಂತಿನೋ ನಿರ್ವಚನೀಯಮೇಕಂ ಯಂ ಬ್ರಹ್ಮ ಶಬ್ದೇನ ವಿನಿರ್ದಿಶಂತಿ ಶೈವಾಯಮೀಶಂ ಶಿವ ಇತ್ಯ
प्रत्यवोचन् यं वैष्णवा विष्णुरिति स्तुवन्ति बुद्धस्तथार्हन्निति बौद्धजैनाः सच्छ्रीयकालेति च सिक्खसन्तः शास्तेति केचित् प्रकृतिकुमारः स्वामीति मातेति पितेति भक्त्या यं प्रार्थयन्ते जगदीशितारं स एक एव प्रभुरद्वितीयः।